Praise the Lord, everyone. ଆଉ ଆଜି ଆମେ ଆଉ ପ୍ରଶ୍ନ ନମ୍ବର 21ରୁ ଷ୍ଟାର୍ଟ କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର 21। ପ୍ରକାଶିତ ବାକ୍ୟ 1ର 9 ଅନୁଯାୟୀ ଯୋହନ କାହିଁକି ପାତ୍ମ ନାମକ ଦ୍ୱୀପରେ ଥିଲେ? ଅପସନ୍ କ, ସେ ଛୁଟିରେ ଥିଲେ। ଅପସନ୍ ଖ, ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ପ୍ରଚାର ପାଇଁ ସେ ନିର୍ବାସିତ ହୋଇଥିଲେ। ଅପସନ୍ ଗ, ସେ ରୋମୀୟମାନଙ୍କ ଠାରୁ ଲୁଚି ରହିଥିଲେ। ଅପସନ୍ ଘ, ସେ ଚର୍ଚ୍ଚ ଗୁଡ଼ିକ ପରିଦର୍ଶନ କରୁଥିଲେ। ଏହାର ସଠିକ୍ ଉତ୍ତର ଅପସନ୍ ଖ, ଈଶ୍ୱରଙ୍କ ବାକ୍ୟ ଏବଂ ଯୀଶୁଙ୍କ ସାକ୍ଷ୍ୟ ପ୍ରଚାର ପାଇଁ ତାଙ୍କୁ ନିର୍ବାସିତ କରାଯାଇଥିଲା। ଆସନ୍ତୁ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଯୋହନ କେଉଁ ଦିନ ପ୍ରକାଶ ପାଇଲେ? ଅପସନ୍ କ, ପ୍ରାୟଶ୍ଚିତ ଦିନ। ଅପସନ୍ ଖ, ବିଶ୍ରାମ ଦିନ। ଅପସନ୍ ଗ, ପ୍ରଭୁଙ୍କ ଦିନ। ଅପସନ୍ ଘ, ତମ୍ବୁର ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଗ, ପ୍ରଭୁଙ୍କ ଦିନ। ପ୍ରଭୁଙ୍କ ଦିନରେ କ'ଣ ହେଲେ ସେ ଆଉ ପ୍ରକାଶ ପାଇଲେ। Okay, now let's move to question number 23। ଯୋହନ ପ୍ରକାଶିତ ବାକ୍ୟ 1ର 10ରେ କିପରି ଦର୍ଶନ ପାଇଲେ? ଅପସନ୍ କ, ଏକ ଲିଖିତ ଚିଠି ମାଧ୍ୟମରେ। ଅପସନ୍ ଖ, ସେ ଆତ୍ମାରେ ଆବିଷ୍ଟ ହୋଇ। ଅପସନ୍ ଗ, ସେ ଏହାକୁ ଏକ ସ୍ୱପ୍ନରେ ଦେଖିଲେ। ଅପସନ୍ ଘ, ଜଣେ ଦୂତ ତାଙ୍କ ସହିତ ସିଧାସଳଖ କଥା ହେଲେ। ଏହାର ସଠିକ୍ ଉତ୍ତର ଅପସନ୍ ଖ, ସେ ଆତ୍ମାରେ ଆବିଷ୍ଟ ହୋଇ ଦର୍ଶନ ପାଇଲେ, ଯାହାକି ଯୋହନ ପ୍ରକାଶିତ ବାକ୍ୟ 1ର 10ରେ ଆଉ ଲେଖାଯାଏ। ଠିକ୍। ଫିର୍ କ୍ୱେଶ୍ଚିନ୍ ନମ୍ବର 24। ପ୍ରକାଶିତ 1ର 11ରେ ଉଲ୍ଲେଖ କରାଯାଇଥିବା ସପ୍ତ ମଣ୍ଡଳୀ ବା ସାତୋଟି ମଣ୍ଡଳୀ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଠି ନୁହେଁ? ଅପସନ୍ କ, ଏଫିସ୍। ଅପସନ୍ ଖ, କରିନ୍ଥ। ଅପସନ୍ ଗ, ସ୍ମୁର୍ଣ୍ଣା। ଅପସନ୍ ଘ, ପର୍ଗମ। ଏହାର ସଠିକ୍ ଉତ୍ତର ଅପସନ୍ ଖ, କରିନ୍ଥ। କରିନ୍ଥ ଯେଉଁ ମଣ୍ଡଳୀ, ସପ୍ତ ମଣ୍ଡଳୀ ମଧ୍ୟରୁ ତାହା ନୁହେଁ। ଓକେ, ଆସନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 25। ଯେତେବେଳେ ଯୋହନ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ସ୍ୱରକୁ ଦେଖିବା ପାଇଁ ଭୁଲିଗଲେ, ସେ କ'ଣ ଦେଖିଲେ? ସେ କ'ଣ ଦେଖିଲେ? ଅପସନ୍ କ, ଏକ ମହାନ ସୈନ୍ୟ। ଅପସନ୍ ଖ, ସପ୍ତ ସୁବର୍ଣ୍ଣ ପ୍ରଦୀପ। ଅପସନ୍ ଗ, ଏକ ବଡ଼ ମନ୍ଦିର। ଅପସନ୍ ଘ, ସାତଟି ସିଲ୍ ସହିତ ଏକ ପୁସ୍ତକ। ଏହାର ସଠିକ୍ ଉତ୍ତର ସପ୍ତ ସୁବର୍ଣ୍ଣ ପ୍ରଦୀପ, ଯାହା ଖରେ ଖ ଅପସନ୍ ତା ରହିବ ସଠିକ୍ ଉତ୍ତର। ଓକେ, ବର୍ତ୍ତମାନ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 26। ପ୍ରକାଶିତ 1ର 13 ଅନୁସାରେ ସପ୍ତ ପ୍ରଦୀପ ମଧ୍ୟରେ କିଏ ଠିଆ ହୋଇଥିଲେ? ଅପସନ୍ କ, ଜଣେ ଦୂତ। ଅପସନ୍ ଖ, ଜଣେ ଶକ୍ତିଶାଳୀ ଯୋଦ୍ଧା। ଅପସନ୍ ଗ, ମନୁଷ୍ୟ ପୁତ୍ର ପରି ଜଣେ। ଅପସନ୍ ଘ, ଜଣେ ମହାଯାଜକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବା ଅପସନ୍ ଗ, ମନୁଷ୍ୟ ପୁତ୍ର ପରି ଜଣେ। ଓକେ, ଅଲ୍ ରାଇଟ୍। ଏବେ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 27। ମନୁଷ୍ୟ ପୁତ୍ର ପ୍ରକାଶିତ ବାକ୍ୟ 1ର 13ରେ କିପରି ପରିଧାନ କରିଥିଲେ? ଅପସନ୍ କ, ଏକ ମୁକୁଟ ଓ ବାହୁବଳିରେ। ଅପସନ୍ ଖ, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ପିନ୍ଧିଥିଲେ। ଅପସନ୍ ଗ, ଅଖା ଓ ପାଉଁଶରେ। ଅପସନ୍ ଘ, ରୂପା ବେଲ୍ଟ ସହିତ ପୁରୋହିତ ପୋଷାକରେ। ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଖ, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ପିନ୍ଧିଥିଲେ। ଓକେ, ବର୍ତ୍ତମାନ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ମନୁଷ୍ୟ ପୁତ୍ରଙ୍କ କେଶର ରୂପ କିପରି ବର୍ଣ୍ଣନା କରାଯାଏ, ଯାହାକି ଆମେ ପ୍ରକାଶିତ ବାକ୍ୟ ତାର 1 ପର୍ବର 14ରେ ଦେଖୁ? ଅପସନ୍ କ, କୋଇଲା ପରି କଳା। ଅପସନ୍ ଖ, ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଲବର୍ଣ୍ଣ ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ଅପସନ୍ ଗ, ସୁବର୍ଣ୍ଣ ଏବଂ ଉଜ୍ଜଳ। ଅପସନ୍ ଘ, ଜ୍ୱଳନ୍ତ ଲାଲ। ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଖ, ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଲବର୍ଣ୍ଣ ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 29। ମନୁଷ୍ୟ ପୁତ୍ରଙ୍କ ଚକ୍ଷୁ କିପରି ବର୍ଣ୍ଣନା କରାଯାଏ? ଅପସନ୍ କ, ଭଦ୍ର ଏବଂ ନରମ। ଅପସନ୍ ଖ, ଖଣ୍ଡା ପରି ବିଦ୍ଧ କରିବା। ଅପସନ୍ ଗ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ଅପସନ୍ ଘ, ଅନ୍ଧକାର ଓ ଗଭୀର। ଅପସନ୍ ଏହାର ସଠିକ୍ ଉତ୍ତର ଅପସନ୍ ଗ, ଆଉ ତାହାଙ୍କ ଚକ୍ଷୁ କ'ଣ ଥିଲା? ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଥିଲା। ଓକେ, କାହାର? ମନୁଷ୍ୟ ପୁତ୍ରଙ୍କର। ଓକେ, ବର୍ତ୍ତମାନ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 30। ମନୁଷ୍ୟ ପୁତ୍ରଙ୍କ ପାଦ କିପରି ବର୍ଣ୍ଣନା କରାଯାଏ? ଅପସନ୍ କ, ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ଅପସନ୍ ଖ, ମାର୍ବଲ ସ୍ତମ୍ଭ ପରି। ଅପସନ୍ ଗ, ଜଳୁଥିବା କୋଇଲା ପରି। ଅପସନ୍ ଘ, ପଥର ମୂଳଦୁଆ ପରି। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ଓକେ, ତ ଆମେମାନେ ଆଉ 30 ପର୍ଯ୍ୟନ୍ତ ଦେଖିଅଛୁ। ରିମେନିଂ ଆଉ ଆମେମାନେ ଆଉ ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖିବା, କାରଣ ବହୁତ ଲମ୍ବା ହେଉଅଛି ଏ ଭିଡ଼ିଓ। ତ ଏହିପରି ନୂଆ ନୂଆ ବିଷୟ ଶିଖିବା ପାଇଁ ଆମ ଚ୍ୟାନେଲ୍ ହେଭେନଲି ୱିଜଡମ୍ ବାଇବଲ୍ କୁଇଜ୍କୁ ସବସ୍କ୍ରାଇବ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।